ସାଙ୍ଗମାନେ, ମୁଁ ଜାଣିଛି ଫୁଲକୋବି ଖାଇକି ଅଲରେଡ଼ି ଆମେ ସମସ୍ତେ ବୋର୍ ହେଇସାରିଲେଣି, ବଟ୍ ଏଇ ରେସିପିରେ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଫୁଲକୋବିର ଡାଙ୍ଗ। ଆପଣମାନେ ବିଶ୍ୱାସ କରିପାରିବେନି, ଫୁଲକୋବିର ଡାଙ୍ଗରେ ବି ଏତେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିପାରେ। ଗୋଟେ ମଲାଇ ଫୁଲକୋବିର ରେସିପି କହିଲେ ଚଳେ। ଏଇଟା ଜେନେରାଲି ମାରୱାଡ଼ି ମାନଙ୍କର ବହୁତ ଫେମସ୍। ମୁଁ ବହୁତ ଥର ବନେଇକି ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ଫୁଲକୋବିକୁ କାଟିଦେବା, ତାକୁ ଗୋଟେ ଥର ଫୁଟେଇ ଦେବା, ମାନେ ଗରମ ପାଣିରେ ହାଲକା ସିଝିବ। ଦେନ୍ ବେସନ, ଲଙ୍କାଗୁଣ୍ଡ, ଲୁଣର ଗୋଟେ ଲେୟାରିଂ ଦେଇକି ତାକୁ ଭାଜିଦେବା। ସେମାନେ ଘିଅରେ କରନ୍ତି ପୁରା ଟୋଟାଲଟା। ଆମେ ରିଫାଇନ୍ ତେଲରେ କରିପାରିବା, ସୋରିଷ ତେଲରେ ବି କରିପାରିବା, ବହୁତ ବଢ଼ିଆ ଲାଗିବ। ଦେନ୍ ଅଦା, ରସୁଣ, କଞ୍ଚା ଲଙ୍କା, ତାପରେ ଅଳେଇଚ, ଲବଙ୍ଗ, ଗୋଲମରିଚ ଛେଚା, ଛେଚା ମସଲା ହିଁ ୟୁଜ୍ ହେବ। ତାପରେ ଫୁଲକୋବି ଡାଙ୍ଗ, ପିଆଜ ଆଉ ବିଟ୍କୁ ଗୋଟେ ଫାଇନ୍ ପେଷ୍ଟ କରିଥିବା। ଆଳୁକୁ ଭାଜି ଦେଇଥିଲି। ତେଲରେ ଜିରା ପକେଇକି, ଜିରା ଡାଲଚିନି ପକାଇଲା ପରେ, ଅଦା ଛେଚା, ରସୁଣ ଛେଚାକୁ ପକାଇଲା ପରେ, ସେ କଷି ହେଇଗଲା ପରେ ବିଟ୍ ଆଉ ଫୁଲକୋବି ଡାଙ୍ଗ, ଏଇଟା ହେଉଛି ମେନ୍ ଗ୍ରେଭି ଆଣିବ। ଟମାଟୋ ପ୍ୟୁରି ଆଡ଼୍ କରିଦେବା, ଧନିଆ ପାଉଡ଼ର ଆଉ ଗୋଟେ ଫ୍ରେଶ୍ କ୍ରିମ୍ ଦେବା। ଫ୍ରେଶ୍ କ୍ରିମ୍ରେ ମୁଁ ଏଠି ନେଇଛି ଦହି ଆଉ ସର, କ୍ଷୀର ସରକୁ ମାନେ ମିକ୍ସ କରିକି ଦେଇଛି। ଦେନ୍ ତାକୁ ବଢ଼ିଆ ଭାବରେ କଷିଲା ପରେ ଯେଉଁ ଭଜା ଆଳୁକୁ ଦେଇଦେଲି। ଏତେ ଗ୍ରେଭି, ଏତେ ଘର ଆପଣଙ୍କର ମହକୁଥିବ ଆଜ୍ଞା, ଏତେ ବଢ଼ିଆ ଫ୍ଲେଭର ନା, ପୁରା ଭୋଜିର ଗୋଟେ କ୍ରିମି, ମାନେ ମଲାଇ ଫୁଲକୋବିର ଟେଷ୍ଟ ଦେବ। ଦେନ୍ ଫୁଲକୋବି ଆଡ଼୍ କରିବେ।